ସମବାୟ ବ୍ୟାଙ୍କରେ ଏବେ ବି ବାପାଙ୍କର 20,000 ଅଛି, ମୋର ବି 20,000 ଅଛି। ପଞ୍ଚାୟତ ଲିଷ୍ଟରେ ବି ନାଁ ଥିଲା କାଳିଆ ଯୋଜନାରେ, କିନ୍ତୁ ଗୋଟେ ବି କିସ୍ତି କାଳିଆ ଯୋଜନା କି ପିଏମ୍ କିଷାନ ବି ଆମେ ପାଇନୁ। କାହିଁକି କାଳିଆ ଯୋଜନା ପାଇନାହାନ୍ତି? ସରକାର ଘୋଷଣା କରିଛନ୍ତି, ସରକାର ଗଲା ପରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଗଲୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଇଥିଲେ, ତାଙ୍କ ହେଲା ପରେ ସେ କହିଲେ ତମ ନାଁ ଭୁଲ ହୋଇଛି ସେଥିପାଇଁ ପଇସା ଆସିଲାନି। ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଦିଅ, ବ୍ୟାଙ୍କ ପାସବୁକ୍ ସବୁ ଦେଲା ପରେ ବି ଏବେ ବି ସୁଦ୍ଧା ପଇସା ଆସୁନି।